ବର୍ତ୍ତମାନ ଆମେ ରହିଛୁ ପାଲଲହଡ଼ା ଦମକଳ କେନ୍ଦ୍ର ଠାରେ। ନିକଟରେ ଜଣେ ଦମକଳ କେନ୍ଦ୍ରର ଜଣେ କର୍ମଚାରୀ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ହେବା ପରେ ବହୁତ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ଆମ ସହିତ ସେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଅର୍ଗସ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ। ସାର୍, କେମିତି କ'ଣ ଥିଲା ଆଜି ଆପଣମାନେ ପୁରସ୍କୃତ ହୋଇଛନ୍ତି ସାର୍, କେଉଁଥିପାଇଁ କ'ଣ ଥିଲା କାରଣ? ମୁଁ ମୁଖ୍ୟ ଆଗ୍ନିକ ପ୍ରକାଶ କୁମାର ବଳ, ପାଲହଡ଼ା ଦମକଳ କେନ୍ଦ୍ରର କର୍ମଚାରୀ। 7/9/2019 ରିଖ ଶନିବାର ଦିନ ଓଡ଼ଶ ଗ୍ରାମରୁ ଦୋଳଗୋବିନ୍ଦ ଦାସଙ୍କୁ ନଦୀର ମୁଖ୍ୟ ସ୍ରୋତରେ ନିଜ ଜୀବନକୁ ବାଜି ଲଗାଇ ସାହସିକତାରେ ଉଦ୍ଧାର କରିଥିବାରୁ ମୋତେ 2020 ଅଗଷ୍ଟ 15 ପ୍ରେସିଡେଣ୍ଟାଲ ଫାୟାର ସର୍ଭିସ ଗ୍ୟାଲେଣ୍ଟ୍ରି ମେଡ଼ାଲ ମିଳିଥିଲା। ଏହି ପ୍ରେସିଡେଣ୍ଟାଲ ଫାୟାର ସର୍ଭିସ ଗ୍ୟାଲେଣ୍ଟ୍ରି ମେଡ଼ାଲ ଏଇଟା ଓଡ଼ିଶା ଫାୟାର ସର୍ଭିସର ପ୍ରଥମ, ତେଣୁ ସେଥିପାଇଁ ମୁଁ ବହୁତ ଖୁସି। ଓଡ଼ିଶା ଫାୟାର ସର୍ଭିସ କାମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି, ବା ଆମର ଫାୟାର ସର୍ଭିସ ମାନେ ଭଲ କାମ କରୁଛନ୍ତି, କିନ୍ତୁ ଏଇ ମେଡ଼ାଲ ମିଳିଲା ପରେ ଲୋକ ମୁଁ ଏଇଆ ବାର୍ତ୍ତା ଦେବି ଯେ କର୍ମଚାରୀମାନଙ୍କୁ କାମ ନିଷ୍ଠାର ସହିତ କର, ମାନେ ଠିକ୍ ଭାବେ କାମ କର, ନିଶ୍ଚିତ ତୁମେ ଫଳ ମିଳିବ, ଆଉ ଫଳ ମିଳିବାଟା ହିଁ ମିଳିବ, ନିଶ୍ଚିତ ମିଳିବ। ତେଣୁ ଏଇ କାମ କଲେ ଆମେ ଆଗାମୀ ଦିନରେ ଅନେକ ଅନେକ ପଦକ ବି ମିଳିବାକୁ ଯୋଗ୍ୟ ବିବେଚିତ ହେବେ। ଅନୁଭବ ତ ବହୁତ ଖୁସି, ତେଣୁ ଯେହେତୁ ମୋତେ ଓଡ଼ିଶା ଫାୟାର ସର୍ଭିସର ପ୍ରଥମ ପ୍ରେସିଡେଣ୍ଟାଲ ଫାୟାର ସର୍ଭିସ ଗ୍ୟାଲେଣ୍ଟ୍ରି ମେଡ଼ାଲ ମିଳିଛି, ତେଣୁ ମୁଁ ବହୁତ ଖୁସି। ତେଣୁ ଏଇ ଖୁସି ଖୁସି ମୋର ସ୍ୱର୍ଗତ ପିତା ବଟକୃଷ୍ଣ ବଳ, ମୋର ମାତା ବିଳାସ ମଞ୍ଜରୀଙ୍କ ମୁଁ ସାନ ପୁତ୍ର, ମୋର ବଡ଼ ଭାଇ ଉମେଶ କୁମାର ବଳ ମୋତେ ଗୋଟେ, ସିଏ ଜଣେ ରିଟାୟାର୍ଡ ଆର୍ମି ଅଫିସର, ସେ ମୋତେ ଗୋଟେ ଶିକ୍ଷା ଦେଇଛନ୍ତି, କାମ କର, ନିଶ୍ଚିତ ମାନେ ଫଳ। ମୁଁ ଆଠୁ ଭଲ କାମ କରିଛି କିନ୍ତୁ ମୋତେ ପ୍ରାଇଜ୍ ମିଳିନି, କିନ୍ତୁ ସେ ମୋ ବଡ଼ ଭାଇ ଗୋଟେ ଜିନିଷ କହିଲା, ସବୁ କାମର ଏକାଠି ମିଶିଲେ ଗୋଟେ ପଦକ ନିଶ୍ଚିତ ମିଳିବ, ଏ କାମ ବୋଲିକି ନୁହେଁ, ସବୁ କାମ ନିଷ୍ଠାର ପରିଷଦ କର, ମାନେ ଧୈର୍ଯ୍ୟ ଧରିକି କାମ କର, ତେଣୁ ନିଶ୍ଚିତ ଫଳ ନିଶ୍ଚିତ ମିଳିବ। ତେଣୁ ଆଜି ମୋତେ ଏହି ପଦକ ମିଳିଛି, ମୋ ନିଶ୍ଚିତ ମୋ ମାନେ ମୋର ଆଜି କାର୍ଯ୍ୟର ସଫଳ ନିଶ୍ଚିତ ମୁଁ ମନେ କରୁଛି। କାମ ତ ଜଣେ କରିପାରିବନି, କାମ ସମସ୍ତଙ୍କୁ ନେଇକି କାମ କରିବ, ମୁଁ କାମ କରିଛି, ସେମାନେ ବି କାମ କରିଛନ୍ତି, କାମ ମୁଁ ନଦୀର ମୁଖ୍ୟ ମୁଁ ନ ଯାଇଥିଲି ସେମାନେ ଯାଇପାରିନଥାନ୍ତି, ସେମାନେ ଯାଇଥିଲେ ମୁଁ ବି ଯାଇପାରିନଥାନ୍ତି। ତେଣୁ ମୋ ସହିତ 3 ଜଣ ଆଗ୍ନିକ କର୍ମଚାରୀ ଯାଇଥିଲେ, ସେ ଯେହେତୁ କଣ୍ଟ୍ରାକ୍ଚୁଆଲ ଥିଲେ, ତାଙ୍କର ଏ ବିଷୟରେ ମାନେ ଧାରଣା ମାନେ ଅଭିଜ୍ଞତା ନଥିଲା, ଯେହେତୁ ମୋର ଏ ଚାକିରି ଜୀବନରେ 13 ବର୍ଷ ଭିତରେ, ତେଣୁ ମୋର ଅଭିଜ୍ଞତା ଅଧିକ ଅଛି, ତେଣୁ ସେଥିପାଇଁ ଯେହେତୁ ମୋର ପ୍ରମୋସନ ମୁଖ୍ୟ ଆଗ୍ନିକ, ତେଣୁ ତାଙ୍କୁ ମୁଁ ନେଇ ଭଲରେ କାମ କରି ଭଲରେ ଫେରାଇବା ଦାୟିତ୍ୱ ହେଉଛି ମୁଖ୍ୟ ଆଗ୍ନିକର କର୍ତ୍ତବ୍ୟ। ତେଣୁ ଯେହେତୁ ସେମାନେ କଣ୍ଟ୍ରାକ୍ଚୁଆଲ ପିଲା, ତେଣୁ ତାଙ୍କୁ ମୁଁ ନେଇଥିଲି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ଯେହେତୁ କରିବା ଅସମ୍ଭବର ଥିଲା, ତେଣୁ ଯେହେତୁ ଆମେ ଲୋକଟି ମାନେ ଗଛରେ ଲାଗିଛି, ଆମକୁ ଉଦ୍ଧାର କରିବାକୁ ଯେମିତି ହେଲେ ପଡ଼ିବ, ତେଣୁ ସେଇ ଦାୟିତ୍ୱ ହେଉଛି ମୋର, ତେଣୁ ସେଥିପାଇଁ ମୁଁ ନିଜ ଜୀବନକୁ ବାଜି ଲଗାଇ ସାହସିକ ସହିତ ନିଜ ପ୍ରଖର ସହର ପହଁରି ଦୋଳଗୋବିନ୍ଦ ଦାସଙ୍କ ପାଖରେ ମୁଁ ପହଞ୍ଚି ଯାଇଥିଲି। ନିଶ୍ଚିତ ଭାବରେ ଯେତେବେଳେ ପ୍ରଖର ସ୍ରୋତରେ ଭାସି ଯାଉଥିଲେ 2 ଜଣ ନଦୀ ସ୍ରୋତ ଭିତରେ, ସେତେବେଳେ ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କରିଥିଲେ, ସେହି ସମୟରେ ସେ ଅଞ୍ଚଳରେ 2019 କଥା, ସେହି ସମୟରେ ତାଙ୍କୁ ବହୁତ ପ୍ରଶଂସା ମିଳିଥିଲା ଯେଉଁଥି ତାଙ୍କ କର୍ମ ପାଇଁ ବର୍ତ୍ତମାନ ରାଷ୍ଟ୍ରପତି ମଧ୍ୟ ତାଙ୍କୁ ପୁରସ୍କୃତ କରିଛନ୍ତି, ଏ ନିହାତି ଗର୍ବର କଥା। ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସ, ଅର୍ଗସ ନ୍ୟୁଜ୍।